ଓଡ଼ିଶାରେ ସାଧାରଣ ଧର୍ମଘଟ ସଫଳ ହୋଇଛି। ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ। ଆମେ ନରେନ୍ଦ୍ର ମୋଦି ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ ଯେ ଶ୍ରମିକ ବିରୋଧୀ, ଜନବିରୋଧୀ, ଦେଶ ବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଅଧିକ ସଂଗଠିତ ଭାବରେ ନରେନ୍ଦ୍ର ମୋଦି ସରକାରଙ୍କୁ ଜବାବ ଦିଆଯିବ। ଆଜି ତ ଆମେ ସମସ୍ତଙ୍କୁ ଅଭିବାଦନ ଜଣାଉଛୁ, ଆଜିକାର ଧର୍ମଘଟ ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି। ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସେମାନଙ୍କ ପାଖକୁ କୃତଜ୍ଞତା ପ୍ରକାଶ କରୁଛୁ। କିନ୍ତୁ ଯେଉଁ ପ୍ରସଙ୍ଗ ଉପରେ ଆଜି ଧର୍ମଘଟ ହେଉଛି, ଶ୍ରମିକମାନଙ୍କ 21,000 ଟଙ୍କା ଦରମା, 10,000 ଟଙ୍କା ମାସକୁ ପେନ୍ସନ୍, ଏବଂ ତାଙ୍କର ଚାଷୀମାନଙ୍କର ଫସଲର ଦର ଉପଯୁକ୍ତ ଦର ଦେବାକୁ, ଏବଂ ବେକାରମାନଙ୍କୁ ନିଯୁକ୍ତି ଦେବାକୁ, ସମସ୍ତ ୱାର୍କରମାନଙ୍କୁ EPF ଦେବାକୁ, ଏ ଦାବି ଉପରେ ଏଇଟା ହେଉଛି 19 ଥର ପାଇଁ ଷ୍ଟ୍ରାଇକ୍ ହେଉଛି, ଏଇଟା ଆଜି ଥରେ ହୋଇନି। କେନ୍ଦ୍ର ସରକାର ଯଦି ତାଙ୍କ ନୀତିରେ ପରିବର୍ତ୍ତନ ନ କରିବେ, ତାହେଲେ ଶ୍ରମିକମାନଙ୍କ ହାତରେ ବିକଳ୍ପ କ'ଣ ଅଛି? ଶ୍ରମିକମାନେ ତାହେଲେ ଇଣ୍ଡିଭିଜୁଆଲି କେଉଁଠି ଧର୍ମଘଟ କରୁଛନ୍ତି? କାରଖାନାରେ, ଅଫିସରେ ଯଦି ସରକାର ତାଙ୍କ କଥା ନ ମାନିଲା, ସେମାନେ ଆଜି ମିଳିତ ଭାବରେ ଧର୍ମଘଟ କରୁଛନ୍ତି। ଏବଂ ଏ ଧର୍ମଘଟ ପରେ ଯଦି ସରକାରଙ୍କ ଚେତା ନ ଫେରେ, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀର୍ଯ୍ୟ କରାଯିବ, ଆହୁରି କଠୋର କରାଯିବ, ଆହୁରି ବିକଶିତ କରାଯିବ, ଆନ୍ଦୋଳନକୁ ଆହୁରି ବେଶୀ ଲୋକଙ୍କୁ ନେଇ କରାଯିବ। ଆଉ ମୁଁ ଏଇଟା କହିବି ଯେ 2020 ଜାନୁଆରୀରେ ଶ୍ରମିକମାନଙ୍କର BJP ସରକାରକୁ ଇଏ ଗୋଟେ ବଡ଼ ତୋଫା, ଇଏ ଗୋଟେ ଚେତାବନୀ ଆଉ ତୋଫା, ଯେ ତୁମେ ଯଦି ତୁମ ନୀତିର ପରିବର୍ତ୍ତନ କରିବ, ତାହେଲେ ଦେଶର ଶ୍ରମିକ ଶ୍ରେଣୀ, ଅନ୍ୟ ସମସ୍ତ ଶ୍ରେଣୀ ସହିତ ମିଶିକିରି ତୁମ ସରକାରକୁ ହରାଇବାକୁ, ତୁମକୁ ହଟାଇବାକୁ କ୍ଷମତାରୁ ସମସ୍ତ ଉଦ୍ୟମ ନେବେ। ଆଜି 12 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଡାକରା ଦିଆଯାଇଛି। INTUC, AICCTU, CITU, AITUC, SMS, ବ୍ୟାଙ୍କ କର୍ମଚାରୀ ଦରଦାମ ବୁଦ୍ଧି ବନ୍ଦ କରିବା, ଘରେଇକରଣ ବନ୍ଦ କରିବା, ନିଯୁକ୍ତି ଦେବା ଏବଂ ସାମାଜିକ ସୁରକ୍ଷା, ତା ଛଡ଼ା ଶ୍ରମ ଆଇନର ସଂସ୍କାର ଆଣୁଛି ମୋଦି ସରକାର, ତା ବନ୍ଦ ହେବା ଉଚିତ, ନଚେତ ଆଗାମୀ ଦିନରେ ଲଢ଼େଇ ହେବ। ବ୍ୟାଙ୍କ ମିଶ୍ରଣ ଫଳରେ ବେକାରୀ ସୃଷ୍ଟି ହେବ, ବେରୋଜଗାର ସୃଷ୍ଟି ହେବ। ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ପ୍ରାଇଭେଟ୍ କମ୍ପାନୀ ଆଦାନୀ ଆମ୍ବାନୀଙ୍କୁ ବିକ୍ରି କରିଦେଉଛନ୍ତି। ଆଦାନୀର ପ୍ରପର୍ଟି ନୁହେଁ, ରାଷ୍ଟ୍ରାୟତ୍ତ ସଂସ୍ଥା, ଗୋଟେ ପ୍ରାଇଭେଟ୍ ସେକ୍ଟରକୁ ବିକ୍ରି କାହିଁକି ହେବ? ଓ ବିଶେଷ କରି ଯେଉଁ NPR ଆଣୁଛନ୍ତି ତାକୁ ବିରୋଧ କରାଯାଉଛି, NCR ଯେଉଁ ଆଣୁଛନ୍ତି, କାରଣ ମାଇଗ୍ରାଣ୍ଟ ଲେବର ଆ ଦ୍ୱାରା କ୍ଷତିଗ୍ରସ୍ତ ହେବ, ତେଣୁ ଆକୁ ଆମେ ବିରୋଧ କରୁଛୁ। ମୋଦି ସରକାର ଯଦି ଆଜି 30 କୋଟି ଲୋକଙ୍କର ଭାରତବର୍ଷରେ ଯେଉଁ ଆନ୍ଦୋଳନ ଅଛି ନ ମାନେ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ଇମ୍ପାକ୍ଟ ଦିଲ୍ଲୀ ନିର୍ବାଚନରେ ପଡ଼ିବ, ଆହୁରି ଇମ୍ପାକ୍ଟ ଦିଲ୍ଲୀ ନିର୍ବାଚନରେ ପଡ଼ିବ। ଆଜି ଦେଶବ୍ୟାପୀ ଯେଉଁ ଧର୍ମଘଟ ହେଉଛି, ଭାରତବର୍ଷରେ BJP ସରକାର ଯେଉଁ ଆତଙ୍କରାଜ ତିଆରି କରିଛି, ଭାରତବର୍ଷରେ BJP ଶ୍ରମିକମାନଙ୍କ ବିରୁଦ୍ଧରେ, କୃଷକମାନଙ୍କ ବିରୁଦ୍ଧରେ ଲଗାତାର ଭାବରେ ଯେଉଁ ସବୁ କାର୍ଯ୍ୟକ୍ରମ ନେଉଛି, ତାହାର ତାକୁ ପ୍ରତିବାଦ କରି ଦେଶବ୍ୟାପୀ ଆଜି 12 ଦଫା ଦାବି ଉପରେ ଧର୍ମଘଟ ହେଉଛି, ଏବଂ ଏଥିରେ ଶ୍ରମିକ, କୃଷକ, ବୁଦ୍ଧିଜୀବୀ ସମସ୍ତ ଲୋକ ଏଥିରେ ସାମିଲ ହୋଇଛନ୍ତି, ଏବଂ ଆଗାମୀ ଦିନରେ ଚେତାଇ ଦେବାକୁ ଚାହୁଁଛୁ ଆମେ। ଯଦି ସେମାନେ ଏଥିରେ ନ ଚେତନ୍ତି, ଆଗାମୀ ଦିନରେ ସେମାନଙ୍କୁ ଗାଦିଚ୍ୟୁତ କରାଯିବ, ଏବଂ ଆଗାମୀ ଦିନରେ ଲୋକେ ସେମାନେ ବିଚାର କରିବେ, ଗୋଟେ ନୂଆ ଶକ୍ତି ତିଆରି କରିବେ, ଯେଉଁ ଶକ୍ତି ଅନ୍ତତଃ ଭାରତବର୍ଷର ଶ୍ରମିକ, କୃଷକ, ବୁଦ୍ଧିଜୀବୀ, ମେହନତୀ ମଣିଷଙ୍କ ପାଇଁ କାମ କରିବ।